ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ବାଜିଲା ସକାଳର 10ଟା ଏବଂ ଆମେମାନେ ବୁଲିବାକୁ ଚାଲିଲୁ ଏଇ ବସ୍ରେ। କ'ଣ ଆପଣମାନେ ଗେସ୍ କରିପାରୁଛନ୍ତି କି ଆମେ ଏ ପାହାଡ଼ ଦେଇ କୁଆଡ଼େ ଯାଉଛୁ? ଯଦି ଆପଣ ଗେସ୍ କରୁଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ ଯେ ଆମେ କୁଆଡ଼କୁ ଯାଉଥାଇପାରୁ। ହଁ ସାଙ୍ଗମାନେ, ଆପଣ ଠିକ୍ ଭାବିଛନ୍ତି। ଏଇଟା ହେଲା ପାହାଡ଼ର ସୁନ୍ଦର ଦୃଶ୍ୟ। ଏଇଟା ଆମେ ଦେଖୁଛୁ ଘାଟି। ଘାଟି ଆମେ ଓହ୍ଲେଇକି ତଳ ଆଡ଼କୁ ଯାଉଛୁ। ଦେଖିପାରୁଥିବେ ଆପଣ, ଗାଡ଼ି ମଧ୍ୟ ଗୁଡ଼ାକ ଆସୁଛି। ଏଠି ବହୁତ ବଡ଼ ଘାଟି ଏଇଟା। ଏବେ ଦେଖିପାରୁଥିବେ ଆପଣମାନେ, ଆମେ ମନ୍ଦିର ପାଖରେ ଫାଇନାଲି ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ମୁଁ 360 ଡିଗ୍ରୀ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗାଡ଼ିଟେ ଥୁଆ ହେଇଛି। ଏଠି ସୁନ୍ଦର ସୁନ୍ଦର ବଣ ଏବଂ ପାହାଡ଼ ଗୋଟେ ଦେଖିପାରୁଥିବେ, ଦୂର ପାହାଡ଼ଟେ, ବଡ଼ ପାହାଡ଼। ଲୋକମାନେ ତଳୁ ଆସୁଛନ୍ତି ଏବଂ ଏ ଜାଗାଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସତରେ ସାଙ୍ଗମାନେ, ଏ ପାହାଡ଼କୁ ଦେଖିଲେ ନା ମୋତେ ବହୁତ ଭଲ ଲାଗେ ମନକୁ। ଏ ଉପର ପାହାଡ଼ରେ ରହିଛି ପ୍ରଭୁ ବୁଢ଼ା ବୁଢ଼ୀଙ୍କର ମନ୍ଦିର। ଏ ଜାଗାକୁ ଦେଖିଲେ ଏମିତି ଲାଗେ, ମୁଁ ବି ଏଠି ରହିଯାଆନ୍ତି କି। ମୁଁ ମୋ ପରିବାରକୁ ନେଇ ଆସିଥିଲି ବୁଢ଼ା ବୁଢ଼ୀଙ୍କ ମନ୍ଦିରଠାରେ। ଏଇଟା ଦେଖିପାରୁଥିବେ, ମନ୍ଦିରର ପଛପଟର କିଛି ଦୃଶ୍ୟ ଏଇଭଳି ଅଛି। ଦେଖିପାରୁଥିବେ, ଏଠି କିଛି ଗୋଟେ ପଡ଼ିଆଟେ ଅଛି। ହଲୁନି ଜୋର। ଚାଲିଲା ବେଳକୁ ଧମ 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 ହଲେ ନା କ୍ୟାମେରାଟା। ଶୌଚାଳୟ ବ୍ୟବସ୍ଥା ମଧ୍ୟ ଅଛି। ଏଠାରେ ବହୁତ ଯାନବାହନ ମଧ୍ୟ ଯିବା ଆସିବା କରେ। ଦେଖିପାରୁଥିବେ ଆପଣମାନେ, ଏଠି ମୋ ମାମା ଯାଉଛି। ମାମା, ତାଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ଲାଗେନି, ସେଇଥିପାଇଁ ମୁଁ ଏମିତି ଭିଡ଼ିଓ କରିବାକୁ ପଡ଼ୁଛି। ମୁଁ ଆପଣଙ୍କୁ ମୋ ମନ୍ଦିରର ଦୃଶ୍ୟ ଦେଖେଇ ତ ପାରିବିନି, କିନ୍ତୁ ମୁଁ ବାହାର ପଟର ଦୃଶ୍ୟ ଦେଖେଇ ପାରିବି। ଦେଖିପାରୁଥିବେ, ପାହାଡ଼ ପଟ ଦୃଶ୍ୟ ଦେଖିପାରୁଥିବେ। ପାତି ମାଙ୍କଡ଼ଟି ଆସିଛି ବର୍ତ୍ତମାନ କଦଳୀ ଖାଇବା ପାଇଁ। ମାମାଙ୍କ ହାତରୁ ସେ କଦଳୀ ନେଇଗଲା। ଦେଖିବେ, ସେ ଅବିକା କଦଳୀଟି କେମିତି ଆନନ୍ଦରେ ଖାଇଯାଉଛି। ଆପଣମାନେ ସାଙ୍ଗମାନେ ଯେତେବେଳେ ଆସିବେ, ଦେଖିକି ଆସିବେ, ନହେଲେ ମାଙ୍କଡ଼ମାନେ ଆପଣଙ୍କ ହାତରୁ କଦଳୀ ଛଡ଼େଇ ଦେଇ ପାରନ୍ତି। ବିକଳିଆ ଭଳିଆ ଖାଉଛି, ବିକଳିଆ ଭଳିଆ ଖାଉଛି। ଦେଖୁଛନ୍ତି ଆପଣ କେମିତି ହେଉଛି ସେ, ଦେଖିକି ଭାରି ହସ ଲାଗୁଛି। ଏ ମାଙ୍କଡ଼ଟି ମନ ଦୁଃଖ କରୁଛି, କାରଣ ଆକୁ କେହି କଦଳୀ ଫଦଳୀ ଦେଉନାହାନ୍ତି। ଇଏ ତା ସାଙ୍ଗ, ଦେଖିପାରୁଥିବେ, ଦୁଇ ସାଙ୍ଗ ଏଠି ରାସ୍ତା କଡ଼ରେ ବସିଛନ୍ତି କଦଳୀ ଖାଇବା ପାଇଁ। ଏଠି ଗୋଟେ ମାଙ୍କଡ଼ ଦେଖିପାରିବେ। ଦେଖିପାରୁଥିବେ ଆପଣ, ଏ ମାଙ୍କଡ଼ଟି ଚକୋଲେଟ୍ ଖାଇବା ପାଇଁ କେମିତି ବ୍ୟସ୍ତ ହେଉଛି ଦେଖନ୍ତୁ। ଚକୋଲେଟ୍ ସେ ଛାଡ଼ିବନି। ଚକୋଲେଟ୍ ଚିରିକି ମଧ୍ୟ ଖାଇଲାଣି। ୟାଠୁ ବିରଳ ଦୃଶ୍ୟ ଆଉ କେଉଁଠି ମିଳିବନି। ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼ଟି। ଘାଟିରୁ ଯେତେବେଳେ ଆମେ ଆହୁରି ତଳକୁ ଓହ୍ଲେଇ ଆସୁ, ତାହେଲେ ଆମେ ଦୃଶ୍ୟ ଦେଖିପାରୁଛୁ, ସୁନ୍ଦର ଦୃଶ୍ୟ, ଏ ପାହାଡ଼ର ଦୃଶ୍ୟ ଅପୂର୍ବ। ଏ ପାହାଡ଼ ହେଲେ ବଣ ଜଙ୍ଗଲ ଶସ୍ୟ ଶ୍ୟାମଳା ହୋଇଉଠିଛି ଏ ପାହାଡ଼। ଭାଇମାନେ, ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ ଲାଗୁଛି, କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି। ଦୟାକରି ମୁଁ ଚାହେଁ ଏ ଭିଡ଼ିଓରେ ଆପଣ ଟିକେ ଆପଣମାନେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରି ସାନ ଭାଇଟାକୁ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରର ବାହାରର ଦୃଶ୍ୟ। ଆମେ ଘାଟିରେ ଧୀରେ ଧୀରେ ତଳକୁ ଓହ୍ଲାଉଥାଉ ଏବଂ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆଜି ସକାଳୁ ସକାଳୁ ଘରୁ ବାହାରି ଆସିଥିଲୁ ବୁଢ଼ା ବୁଢ଼ୀ ମନ୍ଦିର ଦେଖିବା ପାଇଁ। ଆମେ ସକାଳେ ବସ୍ ଧରି ଘାଟି ଚଢ଼ିଲୁ ଏବଂ ବର୍ତ୍ତମାନ ଆମେ ଘାଟିକୁ ଓହ୍ଲେଇକିରି ଯାଉଛୁ। ନରସିଂହପୁରରୁ ଏ ବୁଢ଼ା ବୁଢ଼ୀ ମନ୍ଦିରର ଡିଷ୍ଟାନ୍ସ ହେଉଛି ମାତ୍ର 15ରୁ 16 କିଲୋମିଟର। ଆପଣ ମଧ୍ୟ ଗୁଗୁଲ୍ ମ୍ୟାପ୍ ବ୍ୟବହାର କରି ଆସିପାରିବେ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଏ ଜାଗାର ହେଉଛି, ଏଠି ମଝିରେ ମଝିରେ ଆପଣଙ୍କୁ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଆସିବ ଏବଂ ଇଣ୍ଟରନେଟ୍ ଆସି ନପାରେ। ମୋର ମଧ୍ୟ ଏଇ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେଇଥିଲା। ଘାଟିରେ ଯାଆ ଆସ କରିବା ପାଇଁ ବସ୍, ବାଇକ୍ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଏ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଘାଟି ଇଏ। ବହୁତ ଉଞ୍ଚାରେ ଆମେ ଅଛୁ ଏବଂ ଡର ମାଡ଼ୁଛି ତଳକୁ ଅନେଇବା ପାଇଁ। ଆଉ ବସ୍ରେ କିଛି ଅଳ୍ପ ଲୋକ ଅଛନ୍ତି। କିଛି କିଛି ଲୋକ ବର୍ତ୍ତମାନ ଆଗରେ ଓହ୍ଲେଇବେ। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ମଧ୍ୟ ଦେଖେଇବି। ଏଇଟା ଗୋଟେ ଘାଟି, ଆମେ ଓହ୍ଲେଇବୁ ବର୍ତ୍ତମାନ। ଘାଟି ଗୋଟେ ଆଗକୁ ପଡ଼ିବ, ଆପଣ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ। ଏଠି ଆଉ ଗୋଟେ ଟର୍ଣ୍ଣିଂ ମୁଣ୍ଡ ଆସିଗଲା। ଦେଖିପାରୁଥିବେ, ଡ୍ରାଇଭର ଭାଇ ଆମର ପୁରା ସାଇଜରେ ଗାଡ଼ି ଚଲାଉଛନ୍ତି। ଦେଖୁଥିବେ ସାଙ୍ଗମାନେ, ଆଉ ଗୋଟେ ଟର୍ଣ୍ଣିଂ ମୁଣ୍ଡ ଆସିଗଲା। ଏଇଠି ଆମ ଗାଡ଼ିଟା ବୁଲେଇଲେ। ଧୀରେ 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 କରି ଆମେ ଗାଡ଼ିଟାକୁ ବୁଲେଇଲୁ। ଗାଡ଼ିଟା ବୁଲେଇଲା ପରେ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ ଉପରୁ ଦେଖିପାରୁଥିବେ। ଏଇ ଜାଗା ଆମେ ଦେଇକି ଆସିଲୁ, ଏଇ ଉପର ଜାଗା। ଏଠି ସାଙ୍ଗମାନେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଏଠି ରାସ୍ତା ଗୁଡ଼ାକ କିନ୍ତୁ ବହୁତ ଭଲ ରାସ୍ତା। ଏଠି କୌଣସି ମାନେ ଖଦଖଡ଼ିଆ ରାସ୍ତା ନାହିଁ, ପୁରା ପ୍ଲେନ୍ ପିଚୁ ରୋଡ଼ ଆପଣ ଦେଖିପାରୁଥିବେ, ପୁରା ଚକାଚକ। ଆମ ଗାଡ଼ି ସାଙ୍ଗମାନେ ମନ୍ଥର ଗତିରେ ପୁରା ମାଡ଼ି ଚାଲିଛି ଆଗକୁ ଆଗକୁ, ଧୀରେ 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 ଆମେ ଘାଟିରୁ ତଳକୁ ଓହ୍ଲେଇ ଚାଲିଛୁ। ବର୍ତ୍ତମାନ ଦେଖିପାରୁଥିବେ ପୁଣି ଆଉ ଗୋଟେ ଘାଟି, ପୁଣି ଆଉ ଗୋଟେ ଆସିଛି ପୁଣି ଦେଖିପାରୁଥିବେ। ଏଠି ବି ଭାରି ସୁନ୍ଦର ଜାଗା। ଟାୱାର ଗୁଡ଼ାକ ସବୁ ଯାଇଛି, ତାର ଗୁଡ଼ିକ ଟାୱାର ଦେଇକିରି ସବୁ ସହରାଞ୍ଚଳକୁ ସବୁ ଯାଇଛନ୍ତି। ଏଟା ପାହାଡ଼ ଉପରେ ମଧ୍ୟ ବିଦ୍ୟୁତର କୌଣସି ଅସୁବିଧା ନାହିଁ, ଆପଣ ଦେଖିପାରୁଥିବେ। ଏଇଠି ସାଙ୍ଗମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଗୋଟେ ଟ୍ରକ୍ ଭାଇ କ'ଣ କଲେ, ଆଗରେ ଆସି ଗାଡ଼ିଟାକୁ ପସେଇ ଦେଲେ। ତେଣୁକରି ଟ୍ରକ୍ ଭାଇ ଟିକେ ଏବେ ଗାଡ଼ିକୁ ବ୍ୟାକ୍ କଲେ, ଆପଣ ଦେଖିପାରୁଥିବେ। ଟିକେ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଥ୍ରୁରେ, ଦେଖିପାରୁଥିବେ ଗାଡ଼ିଟା ଦେଖନ୍ତୁ, ଏଇ ଗଲା ଗଲା ଗାଡ଼ିଟା ଦେଖନ୍ତୁ। ଏଇ ଗାଡ଼ିଟା ବର୍ତ୍ତମାନ କ'ଣ ହେଇଥିଲା ନା ଆଗରେ ବଜାଇଥିଲା, ତେଣୁକରି ଆମକୁ ପାହାଡ଼ରୁ ପାସ୍ କରି ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ବସ୍ ଟିକେ ରହିଲା। ପୁଣି ଗୋଟେ ଘାଟି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏଇଠି ଓହ୍ଲେଇବା ପାଇଁ। ସାଇଜ୍ରେ ଆପଣ ଦେଖିପାରୁଥିବେ ଡ୍ରାଇଭର ଭାଇ କେମିତି ସାଇଜ୍ରେ ବୁଲୁଛନ୍ତି। ସିଆଡ଼ୁ ଗୋଟେ ଟୁ ହ୍ୱିଲର ବାଇକ୍ ଆସୁଛି। ବର୍ତ୍ତମାନ ଏଇଟା ହେଲା ଶେଷ ଘାଟି, ଆପଣ ଦେଖିପାରୁଥିବେ। ଆପରେ ଡାଇରେକ୍ଟ ପଳେଇ ଆସିବ ଆମ ଗାଁ। ହଁ ବାସ୍, ଆସିଗଲା ଆମର ଗାଁ ମୁଣ୍ଡ, ଦେଖିପାରୁଥିବେ। ଘାଟି ଆମର ପାହାଡ଼ ସରିଯାଇଛି। ଏଇଟା ହେଲା ଗାଁର ଗୋଟେ ସ୍କୁଲ। ଏଠି ଗାଁ ସ୍କୁଲ ପାଖରେ ରହିଛି ଗୋଟେ ପୋଖରୀ, ଆପଣ ଦେଖିପାରୁଥିବେ। ଏଠି ଆମର ଗୋଟେ ଷ୍ଟପେଜ ଥିଲା, ସେଥିପାଇଁ ବସ୍ ଆମର ରହିଲା। ତ ସାଙ୍ଗମାନେ, ଆମର ଏପଟେ ଧାନ କାମ ସବୁ ଆରମ୍ଭ ହେଇଗଲାଣି। ତଳି ଫଳି ରୁଆ ରୁଇ ସବୁ ଚାଷ, ଚାଷୀ ଭାଇମାନେ ସବୁ ଲାଗିଗଲେଣି ତଳି ରୁଆ ରୁଇ କାର୍ଯ୍ୟକ୍ରମରେ। ଆପଣମାନଙ୍କ ଏରିଆରେ ତଳି ରୁଆ କାର୍ଯ୍ୟକ୍ରମ କେଉଁ ଯାଏଁ କ'ଣ ହେଲାଣି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ ଆମର ଏଠି ସବୁ ତଳି ରୁଆ ରୁଇ କାର୍ଯ୍ୟକ୍ରମ ହେଇଗଲାଣି। ଧାନ ହିରକତି ସରିଲା ପରେ ଯେଉଁ ତଳି ରୁଆ ହୁଏ, ତଳି ରୁଆ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମର ମଧ୍ୟ ଚାଲୁଅଛି ତଳି ରୁଆ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ବଡ଼ ଗହିର ରହିଛି, ବଡ଼ ବଡ଼ ଧାନ ଜମି ସବୁ ରହିଛି। ଏଇସବୁ ତଳି ବର୍ତ୍ତମାନ ରୋଇବା ସମୟ ହେଇଗଲାଣି। ବର୍ତ୍ତମାନ ଆମର ଗାଁ ପାଖାପାଖି ଆମେ ହେଇ ଆସିଲୁଣି। ଦେଖିପାରୁଥିବେ ଆମର ସୁନ୍ଦର ଗାଁଟି, ଛୋଟ ଗାଁଟି ମୋର। ସାଙ୍ଗମାନେ, ମୋ ଘର ଆସିଗଲା, ମୁଁ ଚାଲିଲି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି ଆଜ୍ଞା। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।